ପରିବେଶଟା ଏମିତି ବର୍ଷାଟା ଏମିତି ହେଉଛି ଛାଡ଼ୁଛି ହେଉଛି ଛାଡ଼ୁଛି, ଏଠି ବୁଲିବାକୁ ଭଲ ଲାଗୁଛି। ଏଇଆ ହେଲା ପାଣି କାଦୁଅ ବେଶୀ, ଗୋଡ଼ ହାତ ସବୁ ପାଣି କାଦୁଅ ହେଇଗଲି। ଏମିତି ସବୁ ଆଉ ଜାଗାଟା ଆଉ, ଚାରିପଟର ଭିୟୁ ଦେଖେଇ ଦେଉଛି, ଗୋଟେ ମୁଣ୍ଡିଆ ତ କାମ ହେଉଛି, ତଥାପି ଭଲ ଅଛି। ଦେଖନ୍ତୁ ଆମର ଫସଲ ବାରି, ଏଇଟା ହେଉଛି ଆମେ କରିଛୁ, ଆଉ ବାଇଗଣ ଭେଣ୍ଡି ସବୁ ଲଗେଇଛୁ, ଏବେ ଲଗେଇଛୁ ତ। ଆଉ ଦେଖିବା କେଡ଼େ କେଡ଼େ ଗଛ ହେଲାଣି। ଏଇଟା ଆମ ଜାଗା ଡ୍ୟାମ୍ ଆଡ଼େ, ଦେଖନ୍ତୁ ଏଇଟା ହେଉଛି ଆମ ଜାଗା ଆଉ। ସେଠି ମୁଣ୍ଡିଆ ଚାଲୁଛି, କାମ ହେଉଛି, ହିଟାଚି ତିନିଟା ଉପରେ ଲାଗିଛି, ଦେଖିପାରୁଥିବେ ଏମିତି। ଆଉ ଅଳ୍ପ ଟିକେ ବାଇଗଣ ଭେଣ୍ଡି ଝୁଡ଼ୁଙ୍ଗ ସବୁ ଏବେ ଲଗେଇଛୁ ଆମେ ଆଉ ଫସଲ ଆଉ। ତାହା ତ ସବୁ ମୁଣ୍ଡିଆ ଫୁଣ୍ଡିଆ ବନ୍ଦ, ଆଉ କାମ ଧନ୍ଦା କିଛି ନାହିଁ, ଆଉ କ'ଣ କରିବା, ଏଇ ତ ଯାହା କରିକି ଗୋଟେ ଚଳିବା କଥା ଆଉ। ଆଉ ବାଇଗଣ ଦେଖିଲେ ଆମ ଜାଗାଟା ଫସଲ କ'ଣ ହେଇଛି, ଏସବୁ ଛୋଟ ଛୋଟ ଗଛ ହେଇଛି। ଦେଖିପାରୁଥିବେ ସବୁ ଛୋଟ ଛୋଟ ଗଛ, ଏସବୁ କୋବି ଲାଗିଛି ଏଠି ଖଣ୍ଡକରେ, ଏମିତି ସବୁ ଏ ଜାଗାଟା। ଏ ପରିବେଶଟା ପୁରା ବଢ଼ିଆ, ଦେଖନ୍ତୁ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ତ ଭଲ ଜାଗାଟା। ଏଠି ଆମେ ରହୁ ଦିନ ଯାକ, ସନ୍ଧ୍ୟା ପଡ଼ ଏଠି ହାତୀ ଆଉ ବାରହାର ଭୟ ପ୍ରବଳ, ରାତିରେ ଏକୁଟିଆ ରହିଲେ ବାରହା ମାରି ପକେଇବେ। ତ ଫସଲ ଯେହେତୁ ଅଛି ଜଗିବାକୁ ପଡ଼ୁଛି ଦିନ ବେଳେ, ରାତିରେ ତ ଆଉ ଜଗି ହେବନି, ଦେଖିବା ଯାହା ହେବ ଆଉ। ହଉ ତାହେଲେ।